ବନ୍ଧୁ ଏଇ ଜାଲମୁଢ଼ି ଗଗନ ମନ ପବନ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜ୍ଞା ମସଲା ମୁଢ଼ି ଯାଉଛି ଉଡ଼ି, ଆସ ପିଲାମାନେ ଧାଇଁ ଧଉଡ଼ି ପଡ଼ିଛି ନଡ଼ିଆ। ଆଜ୍ଞା ଲାଗିବ ବଢ଼ିଆ, ଦଶ ଟଙ୍କା ପୁଡ଼ିଆ, ଦଶ ଟଙ୍କାରେ ପେଟେ ଆଜ୍ଞା ଭାତ ଖାଇବନି, ମୋତେ ଘରକୁ ଯିବ ବାଟେ ବାଟେ ଡବା ଖାଲି ପେଟେ ଫୁଲୁ, ତୁ ଖା ତାକୁ ଦେ। ହଁ ଆଜ୍ଞା ମସଲା ମୁଢ଼ି ଯାଉଛି ଉଡ଼ି, ଆସ ପିଲାମାନେ ଧାଇଁ ଧଉଡ଼ି ପଡ଼ିଛି ନଡ଼ିଆ। ଆଜ୍ଞା ଲାଗିବ ବଢ଼ିଆ, ଦଶ ଟଙ୍କା ପୁଡ଼ିଆ। ହଁ ଧେଡ଼ିଆ ତମ ବାରି ପଛପଟେ ଗଡ଼ିଆ, ତମ ଆଣ୍ଠୁରେ ଯିବାରେ ବାଡ଼ିଆ, ତୋତେ ଯାଜପୁର ନେଇ ଛାଡ଼ିଆ। ଆଜ୍ଞା କଳସୀ ଉପରେ ଆମ୍ବ ଡାଳିଆ, ଖାଇବାକୁ ଲାଗେ ଭାରି ବଢ଼ିଆ। ଆଜ୍ଞା ଜମିନ ରଖ ପଡ଼ିଆ, ଲଗା ପଣସ ନଡ଼ିଆ। ଆଜ୍ଞା ମସଲା ମୁଢ଼ି ଇଆଡ଼େ ଆସ, ନଡ଼ିଆ ରସ ନୂଆ ଦଶ, କାଳିଆ ଉଠରେ ନାଲିଆ ହସ, ମଲ୍ଲି ଝପ ଆଜ୍ଞା ଥରେ ଖାଇଲେ ଦୁଇଥର ଆସ। ଆଜ୍ଞା ପଡ଼ିଆ ସାରା ଘାସ ଷଣ୍ଢ ଉପାସ। ଆଜ୍ଞା ବହୁ ପିନ୍ଧିଲେଣି ନାଇଟି, ଶାଶୁ ମାଇଲେଣି ସାଇଟି। ଆଜ୍ଞା ବହୁ ଚଢ଼ିଲେଣି ସ୍କୁଟି, ଶାଶୁ ବେଲୁଛନ୍ତି ରୁଟି। ସରବ ଫଳ କେତେ କମରେ ଯାଉଛି ରେଳ, ଏଣ୍ଡୁଳି ପିଡ଼ାକୁ ଟମାଟୋ ଝୋଳ। ଆଜ୍ଞା ଶାଶୁ ଖାଇବ ବୋହୁ ଖାଇବ, ନଣନ୍ଦ ପାଟିରୁ ବୋହିବ ନାଳ, ଭୁବନ ଢେଙ୍କାନାଳ। ହଁ ଆଜ୍ଞା ଝାଳେ ମୁଡ଼ିକି ମସଲା ବୁଟ, କିଏ ସେ ଖାଇବ ଆସ ଝଟ, ସରିଗଲା ଆଉ ନବିଳ ଭେଟ, ଭୋଇରେ ନଟ ତମ ବାଇଗଣ ବାଡ଼ିକି କୋଉଟା ବାଟ। ଆଗେଇ ଆସନ୍ତୁ ରୁନୁ ଝୁନୁ ମୁନୁ, ସବିତା କବିତା ମମତା ଲୋଚନ ବଚନ କାଞ୍ଚନ, ହେ କାଞ୍ଚନ ଜାଣି ମାନୁନାହିଁ ଟେସନ। ଆଜ୍ଞା ମସଲା ମୁଢ଼ି ମନକୁ କଲାଣି ଉଛନ, ମେରା ନା ଆମେ ଗଗନ। ଆଜ୍ଞା ଜିଲ୍ଲା ଢେଙ୍କାନାଳ ଥାନା ଭୁବନ, କଦେ ଦିନ ହିନ କହେ ଗଗନ, ଦୋଷ ଥିଲେ କ୍ଷମା କର ସୁଜନ। ଆଜ୍ଞା ଭୁବନ ଟାଉନ ଆସିଗଲା, ଆଜ୍ଞା ହସ କାନ୍ଦ୍ରେ ପରିପୂର୍ଣ୍ଣ ବାଣୀ ଚାଞ୍ଚଳ ସୃଷ୍ଟି କଲା। ଆଜ୍ଞା ଭୁବନ ଟାଉନ ଓଡ଼ିଶା ଦେଶ, କଳା ବସକୁ ଧଳା ବସ, ଖାଉଥିବ ବସ ବସ। ଆଜ୍ଞା ଦିନ ଗଲା ଚିହ୍ନ ରହିଲା, ବୋହୁ ଖାଇଲା ଶାଶୁ ଅନେଇଲା, ଇଆଡ଼େ ଆସ ନଡ଼ିଆ ରସ। ହଁ ଦଶ ଟଙ୍କାରେ ପେଟେ ଆଜ୍ଞା ଭାତ ଖାଇବନି ମୋଟେ, ଆଗେଇ ଆସନ୍ତୁ ପ୍ରିୟ ଗ୍ରାହକ ବନ୍ଧୁ। ଆଜ୍ଞା ଲୁଣ ଲଙ୍କା ଫ୍ରି ଅଛି, ପାଣି ମାଗଣା ଅଛି, ପଲିଥିନ ସୁବିଧା ଅଛି। ହଁ ମାନନୀୟ କଳାପ୍ରେମୀ ସାହିତ୍ୟ ପ୍ରେମୀ ଦର୍ଶକ ଦର୍ଶିକା ଏବଂ ମୋର ଉତ୍କଳ ମାତୃସ୍ଥାନୀୟ ଭଗ୍ନିସ୍ଥାନୀୟ ମହିଳା ବୃନ୍ଦ, ଆଜ୍ଞା ଜୟ ଭାରତ ଜୟ କିଷାନ। ଆଜ୍ଞା ମୋ ଫୋନ୍ ନମ୍ବର 7837382938। ମାନନୀୟ କଳାପ୍ରେମୀ ସାହିତ୍ୟ ପ୍ରେମୀ ଦର୍ଶକ ଦର୍ଶିକା ବନ୍ଦେ ଉତ୍କଳ ଜନନୀ। ଆଜ୍ଞା ଗରମ ପାମର ଝାଲମଣି ଆପଣଙ୍କ ଅପେକ୍ଷା, ହସ କେନ୍ଦ୍ରରେ ପରିପୂର୍ଣ୍ଣ ଚାନ୍ତର ସୃଷ୍ଟି କଲା, ବାପର ଝିଅ ଆଜ୍ଞା ଶାଶୁର ବୋହୂ। ଜୟ ଭାରତ ଜୟ କିଷାନ।